ନବୀନଙ୍କ ଅନୁରୋଧ ରକ୍ଷା କରିଲେ ମୋଦି। ଦର୍ଶକ ବନ୍ଧୁ, ଆଜି ବି କାନ୍ଦୁଛି ଓଡ଼ିଶାବାସୀଙ୍କ ପାଇଁ ନବୀନଙ୍କ ହୃଦୟ। କାହିଁକି ନା ଏତେ ବର୍ଷ ଧରି ସେ ଶାସନ କରିଥିଲେ, ଗୋଟିଏ କି ଦୁଇ ବର୍ଷର କଥା ନୁହେଁ, ଏ ତ 24 ବର୍ଷର କଥା। ଶାସନ କରିଥିଲେ ସମସ୍ତଙ୍କୁ, ତେବେ ଶାସକ ଭାବେ ନୁହେଁ, ଜଣେ ପରିବାରର ମୁରବୀ ହିସାବରେ ସେ ସମସ୍ତଙ୍କର ଦୁଃଖ ସୁଖ ବୁଝୁଥିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ହୋଇଯିବ ବୋଲି କେହି କେବେ ଭାବିନଥିଲେ। ତେବେ ଚଳିତ ବର୍ଷର ନିର୍ବାଚନରେ ସମସ୍ତେ ଜାଣିଥିଲେ ଯେ ହଁ, ଓଡ଼ିଶାରେ ନବୀନ ସରକାର ପୁଣି ଥରେ ସରକାର ଗଢ଼ିବେ। କିନ୍ତୁ ବାଜି ପୁରାପୁରି ପଲଟିଗଲା। ବିଜେପି ସରକାର ଚଳିତ ଥର ଜିତି ଯାଇଥିଲେ ଓଡ଼ିଶାରେ, ଆଉ ବିଜେପି ସରକାର ଗଢ଼ିଥିଲେ ଓଡ଼ିଶାରେ। ତେବେ ଏହାକୁ ଦେଖିବା ପରେ ସମସ୍ତେ ସତରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କାହିଁକି ନା ଏକଥା ସମସ୍ତେ କେବେ ଭାବି ମଧ୍ୟ ନଥିଲେ ସ୍ୱପ୍ନରେ ସୁଦ୍ଧା, କିନ୍ତୁ ଏହା ସତ ହୋଇଯାଇଛି। ଆଉ ଏହାର କାରଣ କୁହାଯାଉଛି ପାଣ୍ଡିଆନଙ୍କୁ। କାହିଁକି ନା କୁହାଯାଉଛି ଯେ ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡ଼ି ହାରିଲେ। ତେବେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ କୁହାଯାଉଛି ଯେ ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡ଼ି ହାରିଲା, ଯେଉଁଥିପାଇଁ କି ସମସ୍ତେ ଖୁବ୍ ମନ ଦୁଃଖ କରିଛନ୍ତି। ଆଉ ବିଜେଡ଼ିକୁ ସମର୍ଥନ କରୁଥିବା ଅନେକ ସମର୍ଥକ ବେଶ୍ ଦୁଃଖ ପ୍ରକାଶ କରିଥିଲେ। ତେବେ ମୋହନ ସରକାର ଆସିବା ପରେ କିନ୍ତୁ ବିଜେପିର ସମର୍ଥକମାନେ ସମସ୍ତେ ବେଶ୍ ଖୁସି ହୋଇଯାଇଥିଲେ। କିନ୍ତୁ କେହି କେହି ଏବେ କହୁଛନ୍ତି ଯେ ମୋହନ ସରକାର ଆସିବା ଯୋଗୁଁ ସମସ୍ତେ ଅନେକ ଅସୁବିଧାରେ ପଡ଼ିଛନ୍ତି। ଯେମିତିକି ମୋହନ ସରକାର ଆସିବା ପରଠୁ ହିଁ ଅନେକ ଜିନିଷର ଦରଦାମ ବଢ଼ିଯାଇଛି, ଏମିତିକି ଆଳୁକୁ ମଧ୍ୟ ଲୋକେ କିଣିକି ଖାଇବା କଷ୍ଟକର ହୋଇପଡ଼ୁଛି। ଦିନ ମଜୁରିଆ ଲୋକ ଆଳୁଟିଏ ପୋଡ଼ିଲେ କିମ୍ବା ସିଝେଇ ଦେଲେ ସେଥିରେ ତାଙ୍କର ଦିଗୁଣ୍ଡା ଭାତ ପେଟକୁ ଯାଏ, ଆଉ ସେଥିରେ ସେ ଶାନ୍ତିରେ ଟିକେ ଆରାମରେ କାମ କରିସାରି ଆସି ଶାନ୍ତିରେ ଶୋଇପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେହି ଆଳୁର ରେଟ୍ ମଧ୍ୟ ଏତେ ଅଧିକ ବଢ଼ିଯାଇଛି ଯେ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ତାହା ସାଜି ସାରିଛି। ସାଧାରଣ ଲୋକଟିଏ ଆଳୁ କିଣିକି ଖାଇବା ମଧ୍ୟ ତା ପ୍ରତି କଷ୍ଟକର ହେଉଛି, ଆଉ ଏହି କାରଣ ଯୋଗୁଁ ଅନେକ ମୋହନ ମାଝୀଙ୍କୁ ହିଁ ଦାୟୀ କରୁଛନ୍ତି। କୁହାଯାଉଛି ତାଙ୍କରି ପାଇଁ ଆଜି ରେଟ୍ ବଢ଼ିଛି, ବିଜେପି ଆସିବା ପରେ ସବୁକିଛି ବଦଳି ଯାଇଛି। ଆଉ ଏପରି ସମୟରେ ଯେତେବେଳେ ପଶ୍ଚିମବଙ୍ଗରୁ ମମତା ବାନାର୍ଜୀ ଆଳୁର ଗାଡ଼ି ଛାଡ଼ିନଥିଲେ ଓଡ଼ିଶାକୁ, ସେତେବେଳେ ନବୀନଙ୍କ ମାତ୍ର ଚିଠିରେ ହିଁ ମମତା ବାନାର୍ଜୀ ଆଳୁ ଗାଡ଼ି ଛାଡ଼ିଥିଲେ ଓଡ଼ିଶାକୁ। କିନ୍ତୁ ବର୍ତ୍ତମାନ ସ୍ଥିତି ଟିକେ ସମ୍ଭାଳିବା ଭଳି ହୋଇଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ପୁରାପୁରି ଠିକ୍ ହୋଇନାହିଁ। ତେଣୁକରି ଅନେକ କହୁଛନ୍ତି ଯେ ବିଜେପି ସରକାର କାହାର ବି ସୁଖ ଦୁଃଖର ସାଥୀ ହେଉନାହାନ୍ତି, ଯାହା ବି ସେ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା କୁଆଡ଼େ ପୂରଣ କରୁନାହାନ୍ତି। କାହିଁକି ନା ଭତ୍ତା ଟଙ୍କାକୁ ବୃଦ୍ଧି କରିବାକୁ କହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ ଭତ୍ତା ଟଙ୍କା, ଆଉ ଏପଟେ ଖାଉଟିଙ୍କ ପାଇଁ ଏକ ମୁଣ୍ଡବିନ୍ଧାର ସମସ୍ୟା ଉପୁଜାଇଛି ଆଳୁ। ତେବେ ଭତ୍ତା ଟଙ୍କା କେବେ ମିଳିବ 3000 ଟଙ୍କା, ତେବେ ସରକାର ତ କହିଦେଇଛନ୍ତି କିନ୍ତୁ ତାହାକୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବୋଲି ଅନେକ ଲୋକେ କହୁଥିବା ବେଳେ କୁହାଯାଉଛି ଯେ ଯଦି ସବୁ ବର୍ଗର ଲୋକଙ୍କ ପାଇଁ ଦିଆଯାଆନ୍ତା ଭତ୍ତା, ଅର୍ଥାତ୍ ସବୁ ବୟସ ବର୍ଗର ଲୋକଙ୍କ ପାଇଁ ଭତ୍ତା ଦିଆଯାଆନ୍ତା, ତେବେ ଖୁବ୍ ଭଲ ହୁଅନ୍ତା। ବୃଦ୍ଧ, ବୃଦ୍ଧା, ବିଧବା ଏମାନଙ୍କୁ ତ ଭତ୍ତା ଦିଆଯାଆନ୍ତା, କିନ୍ତୁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଅର୍ଥାତ୍ ଯେଉଁମାନେ ଖାଦ୍ୟ ଖାଇବାକୁ ଦୁଇଓଳି ମଧ୍ୟ ଭଲ ଭାବରେ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଯଦି ଭତ୍ତା ପ୍ରଦାନ କରାଯାଆନ୍ତା, ସେ ଛୋଟ ହୁଅନ୍ତୁ ବା ବଡ଼, ଯେଉଁମାନେ ପାଠ ପଢ଼ିବା ପାଇଁ ଭଲ ଭାବରେ ଆର୍ଥିକ ସହାୟତା ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଯଦି କିଛି ସାହାଯ୍ୟ ଯୋଗାଇ ଦିଆଯାଆନ୍ତା ଭତ୍ତା ମାଧ୍ୟମରେ, ତେବେ ବେଶ୍ ଭଲ ହୁଅନ୍ତା। ଅର୍ଥାତ୍ ସମସ୍ତ ବୟସ ବର୍ଗର ଲୋକ ଯେଉଁମାନେ ବି ଅସୁବିଧାରେ ପଡ଼ୁଛନ୍ତି ବା ପ୍ରକୃତରେ ସେମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ, ତେବେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ବୋଲି ଅନେକ ଲୋକେ ଦାବି କରିଛନ୍ତି। ତେବେ ଏ ଦାବିକୁ ସରକାର କେବେ ପୂରଣ କରୁଛନ୍ତି ତାହା ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ତେବେ ମୋହନ ସରକାର ସବୁବେଳେ ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦ ଅତି ନିକଟରୁ ବୁଝିବା ପାଇଁ ସମସ୍ତଙ୍କୁ ନିଜ ନିକଟକୁ ଡାକୁଛନ୍ତି, ତାଙ୍କ ଗୁହାରି ଜଣାଇବା ପାଇଁ, ତାଙ୍କର ଅସୁବିଧାକୁ ଜଣାଇବା ପାଇଁ, ଆଉ ସଙ୍ଗେ ସଙ୍ଗେ ଏହାକୁ ସମାଧାନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣମାନଙ୍କର ଭଲ ପାଇବା ମୋତେ ଆବଶ୍ୟକ, ଆଉ ସବୁବେଳେ ଆପଣମାନେ ମୋତେ ମୋହନ ଭାଇ ବୋଲି ସମ୍ବୋଧନ କରନ୍ତୁ। ତେବେ ମୋହନ ମାଝୀଙ୍କଠାରୁ ଏପରି କିଛି କଥା ଶୁଣିବା ପରେ ସାଧାରଣ ଲୋକଙ୍କ ସହିତ ମୋହନ ମାଝୀ ଯେପରି ମିଶୁଛନ୍ତି, ଏସବୁ କଥାକୁ ଦେଖିବା ପରେ ଲୋକମାନଙ୍କର ବିଶ୍ୱାସ ବଢ଼ିଯାଇଛି, ଆଉ ଭରସା ମଧ୍ୟ ରହିଛି ନୂତନ ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେବେ ଦେଖାଯାଉ, ଲୋକଙ୍କର ବିଶ୍ୱାସ ଓ ଭରସା ସହିତ ମୁଖ୍ୟମନ୍ତ୍ରୀ ଖେଳୁଛନ୍ତି ନା ତାଙ୍କ ବିଶ୍ୱାସ ଓ ଭରସାକୁ ସମ୍ମାନ ଜଣାଇ ସେମାନଙ୍କ ଦାବି ପୂରଣ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଜୟ ଜଗନ୍ନାଥ।